ହଁ ଏପଟେ ଗୋଟେ ଜାଗାରେ ନୁହେଁ ଯଦି କରିବ ଏମିତି ପୁରା ରାଉଣ୍ଡ ମାରିକି କରିବ ଆକ୍ଚୁଆଲି ଶୁଣନ୍ତୁ ଯେଉଁମାନେ ଦଉଛନ୍ତି ଏମିତି ନାହାନ୍ତି ଯେ ଧନୀ ଲୋକମାନେ ଦଉଛନ୍ତି କ'ଣ ହୁଏ ଆମର ଯେତେବେଳେ ଟିମ୍ ଗଲେ ଗୋଟେ ବୁଢ଼ା ଲୋକକୁ ପଚାରିବ ତାକୁ 75 ବର୍ଷର ବୁଢ଼ା ଆସିବ ସେ ତାର ଗୋଟେ ଅପରେସନ୍ ହେବ ଆସନ୍ତା ସପ୍ତାହରେ ତାକୁ କୁହାଗଲା ମୋର ଭାଇ ଭଉଣୀ ମାନେ ଚର୍ଚ୍ଚରେ ଅଛନ୍ତି ମୋର ବାଇବଲ ବାଇବଲ ଦେବାର କେଉଁ କାରଣ ହେଲା ମୁଁ କହିଲି ସେ ତ ମିଶନାରୀ ଗଲା ବେଳକୁ ଗୋଟେ ଜଙ୍ଗଲ ପାଖରେ ଗୋଟେ ଝୁପୁଡ଼ି ଘର ଗୋଟେ ଦେଖିଲି ତ ସେଠି କ'ଣ ହେଉଛି ବୋଲି ଗଲା ବେଳକୁ ଗୋଟେ 12 ବର୍ଷର ଝିଅ ତାର 3-4 ଭାଇ ଭଉଣୀ ମାନଙ୍କୁ ଢାଳେ ପାଣି ଗଧଉଛି ଗୋଟେ ପଟିରେ ବସଉଛି ଶୁଆଇ ଦେଉଛି ସମସ୍ତଙ୍କୁ ଗଧେଇଲା ପରେ ମାନେ ଦୂରେ ଥାଇ ଦେଖୁଛନ୍ତି ହେଲା ବେଳକୁ ସେଠି କ'ଣ ହେଉଛି କି ସେ ଘରକୁ ଯାଇ କିଛି ଗୋଟେ ବିସ୍କେଟ୍ ମାନେ ଝୁପୁଡ଼ି ଘରଟା ହେଲା ସେଠି ବି ପାଣି ଫାଣି ପଡ଼ୁଛି କଣା ଧରା ହେଇଛି ସେଠୁ ବିସ୍କୁଟ୍ ଆଣିକି ଏମାନେ ଖାଇ ଖାଇବା ସେମାନଙ୍କର ଖାଦ୍ୟ କେବଳ ସେତିକି ଦିନ ସାରା ତା ବାପା ମା' ଯିବେ ଆଉ କେତେ କାମ କରିକି ଆଉ ସେ ରାତିରେ ଗୋଟେ ଆଣିବେ ଯେଉଁଟା ଖାଇବେ ରାତି ଯାଇ ଖାଲି ଖାଇବେ ଦିନ ସାରା ନାହିଁ ବିସ୍କିଟ୍ ଯେଉଁଟା ଦିଆଯିବ ସେଇଟା କେବଳ ଖାଇବେ ମିଶନାରୀମାନେ ଦେଖିଲେ କହିଲେ ଏମାନଙ୍କୁ ଯଦି ଆମେ ବାଇକୁ ଦେବା ବାଇକୁ ଦେବା ଖାଲି ଆମେ ଆଜି ଆମକୁ ଯେଉଁଟା ଦିଆଯାଉଛି ସେଇ ଲୋକମାନେ ସେମିତିକା ଲୋକମାନଙ୍କୁ ଦିଅ ବୋଲି ଦିଆଯାଉଛି ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଅଧିକାର କିନ୍ତୁ ଆମ ଲୋକମାନେ ପାଞ୍ଚ ଟଙ୍କା ନେଇକି ଆସିଲେ ଯେଉଁ ଗୋଟେ ବୁଢ଼ାକୁ ପଚରା ଗଲା ଯେ ବାଇବଲ ଦେବା ତା ପାଇଁ କିଛି ଟଙ୍କା ଥିଲା ଯେଉଁଟାକି ତାର ବେକର ଅପରେସନ୍ ପାଇଁ ରଖିଥିଲା ସେ ପଇସା ସେ ଦେଲା ଏଇଟା ବାଇବଲ ସେ ପଇସାକୁ ଆଣିକି ବାଇବଲ ଦିଆଯାଉ ଏମିତି ନାହିଁ ସେ କ'ଣ ଗୋଟେ ପଳେଇ ଆସିଲା ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି ଆପଣମାନେ କାହିଁକି ହେଲେ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଯୋଉ ଲୋକମାନେ ଦଉଛନ୍ତି ଜଣେ ପାଳକ ମାନେ ଇଣ୍ଡିଆର ଭାରତର ଜଣେ ପାଳକଙ୍କୁ ଜଣେ ଲୋକ ପଇସା ଦଉଥିଲେ ସେ ଗାଡି କିଣିଲେ କମ୍ପ୍ୟୁଟର କିଣିଲେ କୋଠା ଘର ବନେଇଲେ ଦିନେ ତାଙ୍କୁ ଗୋଟେ ମିଟିଂ ପାଇଁ ଆସିଲା ଯେ ସେ ଯିବେ କେଉଁଠି ମାନେ ଆମେରିକା ସେ ଯିଏ ପଠାଉଛନ୍ତି ପଇସା ତାଙ୍କୁ କହିଗଲେ ମୁଁ ଆସିବି ଆମେରିକା ସେ କହିଲେ ତୁ କାହିଁକି ଆସିବୁ ତା ଗୋଟେ ମିଟିଂ ଆଟେଣ୍ଡ କରିବୁ ତୁ ସେଠି ମିଟିଂ କରେ କାହିଁକି ଆସିବୁ ଏତେ ଟଙ୍କା ଖର୍ଚ୍ଚ କରିବୁ କହିଲେ ମୁଁ ଆସିବି ସେ ଗଲା ପରେ ଓକେ ତୁ ମିଟିଂ ଆଟେଣ୍ଡ କରେ ପଳେଇଯା ମୁଁ ଆମେରିକା ଆସିଛି ତ ମୁଁ ତମ ସହିତ ଦେଖା କରିବି ତମେ ମୋତେ ପଇସା ସାହାଯ୍ୟ କରୁଛ ନାଇଁ ମୋତେ ଦେଖା କରିବା ଦରକାର ପଳେଇଯା ବାଧ୍ୟ ଗଲା ପରେ ମୋ ନହେଲେ ଆସେ ବୋଲି କହିଲି ଯିଏ ପଇସା ପଠାଉଥିଲେ ସେ ଗୋଟେ ଆଡ୍ରେସ୍ ପଠାଇଲେ ମୁଁ ଏମିତି ଜାଗାରେ ମୋତେ ଦେଖା କରେ ସେ ଅନୁସାରେ ପାଳକ ଜଣକ ସେଠି ପହଞ୍ଚିଲେ ପହଞ୍ଚିଲା ପରେ ସେ କହିଲେ ଏମିତି ଲୋକଙ୍କୁ ଦେଖା କରିପାରିବି ସେ ଅଫିସ୍ବାଲା କହିଲେ ଏ ବିଲ୍ଡିଂର ପଛପଟେ ସେଥିରେ ଯାଉ ପଛପଟେ ଯାଇ ଦେଖିଲା ବେଳକୁ ଗୋଟେ ବୁଢ଼ୀ ଲୋକଟା ଯେଉଁ ମ୍ୟୁନିସିପାଲିଟି ଡ୍ରେସ୍ ପିନ୍ଧିଥିଲେ ଯେଉଁ ଅସନା ଆବର୍ଜନା ସଫା କରିଥିଲେ ନାରୀ ଯାକ ସଫା କରିଥିଲେ
से काम करके आपको पैसा पठा एमती अवस्था पैसा आसे कौन आसुची से लोक मैंने कौन करती चाहती कि पैसा भल भाव जमा हो तेणु से प्रार्थना करवा प्रभु से आशीर्वाद करते आम से मन ने दरकार कि आउ किए जड़े आपंक जाणी ना से जानते आमको मत ठीक से जानि ना आम ए विस्पष्ट भाव चाहिए जे बाइबल पहुँची ना आम जब हजार बाइबल बिकी दुई टा लेखा हिसाब कर दु लक्ष टा राजा कि चाहू कि से हृदय नहीं देखते से कम लोक पहुँचे तेनाली से प्रार्थना करवा ग्रुप नेक्स्ट ग्रुप या महिमा महेश्वर प्रभु तुम्हें दयाक पृथ्वी विभिन्न स्थान में तुम लोक मानक रखीच जो मैंने निजे दिन दिखाई सरी तुम सुषमाचार को समग्र मानव जाति पहुँचाई रखी प्रार्थना करभु विशेषकर प्रार्थना करो पर जो भाई के भाई निम्ते जो बाइबल जगे तुम्हें सर्वोच्च परमेश्वर सुंदर हृदय देवार सतार सूत्र मंगलकर प्रभु एवं निवेदन करु प्रभु मिनिस्ट्रीमेट भाई मैंने से बोझ नहीं प्रभु विश्वस्त भाव ठीक स्थान में पहुँचापाई ठीक व्यक्ति निकट में बाइबल देवाई से उद्यम जारी रखिंट तुम्हें दयाक से बहुत रूप आशीर्वाद कर प्रार्थना करुचु आम मंडल भाई भाई तुम जीवन विषय प्रकाश कर प्रेम करुँ तुम समस्त विश्व ये शास्त्र लेखा प्रभु जो मैंने व्यवहार करेंगे से मैंने जीवन प्राप्त हे और नूतन आचरण में जगत में बचे प्रभु तुम्हें दया मंडल यही भाई भाई को आशीर्वाद कर प्रति जो प्रकार तुम शास्त्र तुम प्रभु तत्व को बुझीपारे तुम प्रेम को बुझीपारे आम साक्ष्य कार्यकारी कर हाँ सर ठीक है लेखिस ना निर्देश ठीक अच्छे।